दोस्त, क्या करें? बैंगलोर में ज्यादा कोल्ड है लगता है, अभी तक मैं क्या करेगा। चलो थोड़ा ऊपर घूम के आते, चलो थोड़ा हमारा इधर के देखो, हमारा इधर कुत्ता है क्या सोता है, धूप में हो जाके भी सोता है, उसका नाम कालिया है। सर बेबी हिंदी बोलते हैं कालिया। कौन खाई दिलो? ଭଲ କୁକୁର, କାହାକୁ କିଛି କହୁନି, ଖାଉଛି ଶୋଉଛି ତାର, ବୁଝିଲ? ଧୂପ ଉପରେ ଆଜ୍ଞା, ଥୋଡ଼ା ନିଜେ କୋଲ୍ଡ କୋଲ୍ଡ ଲାଗେ। ଦେଖ ଛାତ ଉପରେ ଆଜ୍ଞା, ପୁରା ଧୂପରେ ଫୁଲ, ବହୁତ ଖରା ଯୋଗୁଁ ଭଲ ଲାଗୁଛି। ବାଙ୍ଗଲୋରଟା ଭଲ ଏରିଆ ଜାଗା, ଆଉ ଶୀତ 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 ଟିକେ ରହୁଛି ଆଉ। ସେଟା ରୁମ୍ ଭିତରେ ବି ଶୀତ, କଣ କରିବି ଜାଣିପାରୁନି। ମୋର ଫାଷ୍ଟ ବ୍ଲଗ, ପ୍ଲିଜ ଲାଇକ୍ ସେୟାର କର। ୟୁଟ୍ୟୁବ ଆରମ୍ଭ କରୁଛି, ଦେଖିଦିଅ ଆମର ରୁମ୍ ବିଲ୍ଡିଂ ଦେଖ ଟିକେ। ବାଙ୍ଗଲୋର ଆମେ ଯୋଉ ପ୍ଲେସ୍ ରହୁଛୁ, ଚନ୍ଦ୍ରା ବାଙ୍ଗଲୋର, ସେଠିକାର ପ୍ଲେସ୍ ଭଲ ଜାଗା, ବିଲ୍ଡିଂ ଫିଲ୍ଡିଂ ଅଛି,